ମୋ ଅବହେଳା ଯୋଗୁଁ ଯେ ମୁଁ ଗୋଟେ ଆଖି ଦୃଷ୍ଟିଶକ୍ତି ହରାଇ ବସିଲି। ଆପଣ ସେମିତି ନକରି ଅବହେଳା ନକରିକି ଶୀଘ୍ର ଟେଷ୍ଟ କରାନ୍ତୁ। ଆପଣଙ୍କ ଆଖିକୁ ସବୁକିଛି ଠିକ୍ ଦିଶୁଛି ତ? କାହିଁକି ନା ଏବେ ଭୟ ଖେଳାଉଛି ଦୃଷ୍ଟିଶକ୍ତି ଜନିତ ରୋଗ ଗ୍ଲୁକୋମା। ପ୍ରତିବର୍ଷ ପ୍ରାୟ 6% ଲୋକ ଏହି ରୋଗରେ ହରାଉଛନ୍ତି ନିଜର ଦୃଷ୍ଟିଶକ୍ତି। ଆଉ ଗ୍ଲୁକୋମାରେ ପୀଡ଼ିତ ରୋଗୀ ଏହାର ଲକ୍ଷଣକୁ ଜାଣି ନପାରିବା ସହ ଏହାକୁ ଅନୁଭବ ମଧ୍ୟ କରିପାରିନଥାନ୍ତି, ଯେମିତିକି ମୋତିଆବିନ୍ଦୁ, ମଧୁମେହ ଓ ଦୁର୍ଘଟଣାର ଶିକାର। ତେବେ ଏ ନେଇ ଲୋକମାନେ ଆଜି ବି ସଚେତନ ନଥିବା ବେଳେ ଚିନ୍ତା ବ୍ୟକ୍ତ କରିଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ। ଏମ୍ସ ଭୁବନେଶ୍ୱରରେ ଆଖି ରୋଗ ବିଶେଷଜ୍ଞଙ୍କ କହିବା ଅନୁଯାୟୀ ପ୍ରତିଦିନ ଏଠାକୁ 200ରୁ ଅଧିକ ରୋଗୀ ଆସୁଥିବା ବେଳେ ସେମାନଙ୍କ ମଧ୍ୟରୁ 5ରୁ ଅଧିକ ରୋଗୀଙ୍କଠାରେ ଗ୍ଲୁକୋମା ଚିହ୍ନଟ କରାଯାଇଥାଏ। ଶେଷ ପର୍ଯ୍ୟାୟରେ ଏ ରୋଗର ପ୍ରତିକାର ସମ୍ଭବ ନଥିବା ବେଳେ ଅନ୍ୟ ରୋଗ ଭଳି ଏ ନେଇ ସଚେତନ କରାଗଲେ ଏହାକୁ ରୋକାଯାଇପାରିବ ବୋଲି ସ୍ୱାସ୍ଥ୍ୟ ବିଶେଷଜ୍ଞ ମତ ଦେଇଛନ୍ତି। ଏମ୍ସ ଭୁବନେଶ୍ୱରରେ ମନେକର ଆମର ଚକ୍ଷୁ ବିଭାଗରେ 150 ପେସେଣ୍ଟ ପାଖାପାଖି ରେଜିଷ୍ଟ୍ରେସନ ହୁଅନ୍ତି ପ୍ରତ୍ୟେକ ଦିନ। ତା ଭିତରୁ ଏଟଲିଷ୍ଟ 7-8 ଜଣ ପେସେଣ୍ଟ ଗ୍ଲୁକୋମା ରୋଗୀ ବାହାରନ୍ତି ଖାଲି ଆଖି ଭିତରୁ। ତେଣୁ ମାସକୁ ପାଖାପାଖି 200-250 ପେସେଣ୍ଟ ଗ୍ଲୁକୋମା ରୋଗୀ ଆସନ୍ତି। ଯଦି ଆମେ ପ୍ରାଥମିକ ହିସାବରେ ଆମେ ତାକୁ କଣ୍ଟ୍ରୋଲରେ ରଖିପାରିଲେ ତା ମାନେ ଭାବନ୍ତୁ ଯେ ଆପଣଙ୍କର ଆଖିର ସ୍ନାୟୁ ନଷ୍ଟ ହେଇ ହେବାକୁ ଆମେ ଦେବୁନି। ସେହିଭଳି ଗ୍ଲୁକୋମାକୁ ଲୋକମାନେ ଜାଣିବା ଦରକାର, କାହିଁକିନା ଗ୍ଲୁକୋମାଟା ୱାନ୍ସ ମେଡ଼ିସିନ୍ ଷ୍ଟାର୍ଟ ହେଲେ ଲାଇଫ୍ ଲଙ୍ଗ୍ ମେଡ଼ିସିନ୍ ଷ୍ଟାର୍ଟ ହୁଏ। ତ ଲୋକମାନେ ଏଇଟା ଜାଣିଲେ, ତାଙ୍କର ପରୀକ୍ଷା ନିରୀକ୍ଷା କରେଇଲେ ସଦରେଟା ଆମେ ଗ୍ଲୁକୋମାକୁ ଆମେ ଦୂରେଇ ଦେଇପାରିବା ସାରା ବିଶ୍ୱରୁ। ଡିସେମ୍ବର ମାସ ଠାରୁ ପେପର ପଢ଼ିବା ଟିକେ ଅକ୍ଷର ଗୁଡ଼ିକ ଦେଖାଗଲାନି, ତାପରେ ଜଳଜଳୁଆ ଦେଖାଗଲା। ସେଥିପାଇଁ ମୁଁ ଏମ୍ସ ଯାଇକି ଆଖିକି ଟେଷ୍ଟ କରିଲି, ସେମାନେ କହିଲେ ଯେ ଏଇଟା ଗ୍ଲୁକୋମା ଆରମ୍ଭ ହୋଇଛି। ତେବେ ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ କହିବା ଅନୁଯାୟୀ ମସ୍ତିଷ୍କରୁ ଆଖିକୁ ସଂଯୋଗ କରୁଥିବା ସ୍ନାୟୁଗୁଡ଼ିକ ଶୁଖିଗଲେ ଲୋକଟି ଏହି ରୋଗରେ ଆକ୍ରାନ୍ତ ହୋଇଥାଏ। ଅଧିକାଂଶ ସମୟରେ ରୋଗୀ ଏହାକୁ ଜାଣିପାରୁନଥିବା ବେଳେ ଉପଯୁକ୍ତ ସମୟରେ ଚିକିତ୍ସା ନ ପାଇ ରୋଗୀ ଦୃଷ୍ଟିଶକ୍ତି ହରାଇ ବସିଥାଏ। ଏହି ରୋଗରେ କେବଳ ଦୃଷ୍ଟିଶକ୍ତି ନୁହେଁ, ଦୃଷ୍ଟିର ପରିସୀମା ମଧ୍ୟ ସଙ୍କୁଚିତ ହୋଇଯାଇଥାଏ, ଫଳରେ ଅନେକ ସମୟରେ ରୋଗୀଟି ଦୁର୍ଘଟଣାର ସମ୍ମୁଖୀନ ହେଉଥିବା ଦେଖିବାକୁ ମିଳେ। ଏଥିରେ ଗୋଟେ ମାନେ ବିଶେଷତା ହେଲା ରୋଗୀ ଜାଣିପାରେ ନାହିଁ। ରୋଗୀ ଆସିଥାଏ ଅନ୍ୟ କାରଣ ପାଇଁ, ଯେମିତି ଡାଇବେଟିକ୍ ସ୍କ୍ରିନିଂ ପାଇଁ, କିମ୍ବା ତା'ର ଭିଜନ କମ୍ ପାଇଁ ଆସେ, ଭାବେ ମୋତିଆବିନ୍ଦ ହୋଇଛି, କିମ୍ବା ଚଷମା ଚେଞ୍ଜ ହେବ ନମ୍ବର, କିମ୍ବା ତା'ର ଅନ୍ୟ କୌଣସି ଇନଫେକ୍ସନ୍ ପାଇଁ ଆସିଥାଇପାରେ, କିମ୍ବା ଚୋଟ ଲାଗିକି ଆସିପାରେ, ଟ୍ରମା ହେଇକି ଆସିଥାଇପାରେ, ହୁଏତ ତାକୁ ରାସ୍ତାରେ ଯାଉଥିବ, ଗାଡ଼ି ଆକ୍ସିଡେଣ୍ଟ ହୋଇଯିବ, ତା'ର ସାଇଟ୍ ଭ୍ୟୁ କମିଯାଏ। ତ ସେଇଥିରେ ଜଣାପଡ଼େ ଯେ ପେସେଣ୍ଟର ଆଖିର ସ୍ନାୟୁ ତ ପୁରା ଶୁଖିଯାଇଛି। ଏ ଡିଜିଜ୍ର ବହୁତ ଲକ୍ଷଣ ମୁଁ ଦେଖିବାକୁ ପାଇଲି, ବହୁତ ସିରିୟସ୍ ଡେଞ୍ଜରିୟସ୍ ଡିଜିଜ୍, ଯେଉଁଟାକି ଆର ପ୍ରତିକାର ଏପର୍ଯ୍ୟନ୍ତ ଗଭର୍ଣ୍ଣମେଣ୍ଟ କିଛି ବାହାର କରିନାହିଁ। ଆକୁ ସ୍ପେଶାଲାଇଜ୍ ବାରମ୍ବାର ତୁମକୁ ପ୍ରେସର ଚେକ୍ ଏବଂ ଆଖିର ଫିଲ୍ ଟେଷ୍ଟ କିଛି କରିବାକୁ ପଡ଼ିବ, ଯେଉଁଟାକି ଆପଣମାନଙ୍କୁ ମୁଁ ଅନୁରୋଧ, ମୁଁ ନିଜେ ତ ଏଥିରେ ବହୁତ ଭୁକ୍ତଭୋଗୀ, ଆପଣମାନଙ୍କୁ ଅନୁରୋଧ ଏ ଜିନିଷକୁ ନେଗ୍ଲେକ୍ଟ କରନ୍ତୁନି। ଏଥିସହିତ ଏହା 40 ବର୍ଷରୁ ଉର୍ଦ୍ଧ୍ୱ ବୟସ୍କ ବ୍ୟକ୍ତି, ମଧୁମେହ ରୋଗୀ ଏବଂ ଉଚ୍ଚ କ୍ଷମତା ସମ୍ପନ୍ନ ଲେନ୍ସ ବ୍ୟବହାର କରୁଥିବା ରୋଗୀ ନିୟମିତ ଭାବେ ଆଖି ପରୀକ୍ଷା କରି ଏ ରୋଗର ମୁକାବିଲା କରିବାକୁ ପରାମର୍ଶ ଦେଇଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ। 40 ବର୍ଷ ପରେ ପେସେଣ୍ଟ ଆସିକି ଡେଫିନେଟଲି ଆସିକି ଚେକ୍ କରିବା କଥା। ଯେଉଁମାନଙ୍କ ଡାଇବେଟିସ୍ ଅଛି ସେମାନେ ମୋର ରିସ୍କ, ସେମାନେ ତା ପାଇଁ ବେଶୀ, ସେମାନେ ଆସିକି ଚେକ୍ କରିବା କଥା। ଯେଉଁମାନେ ହାଇ ନମ୍ବରର ଗ୍ଲାସ୍ ପିନ୍ଧୁଛନ୍ତି, ହାଇ ମାୟୋପିଆ, ହାଇପରମେଟ୍ରୋପିଆ, ସେମାନେ ଆସିକି ଚେକ୍ କରିବା କଥା। ଯେଉଁମାନଙ୍କ ଘରେ ଗ୍ଲୁକୋମା, ଘର ପରିବାର ବନ୍ଧୁବାନ୍ଧବ ଭିତରେ ଗ୍ଲୁକୋମା ଅଛି, ସେମାନେ ଆସିକି ଚେକ୍ କରିବା କଥା। ତେବେ ମଣିଷର ଦୃଷ୍ଟିଶକ୍ତି ଉପରେ ଧୀରେ ଧୀରେ ପ୍ରଭାବ ବିସ୍ତାର କରୁଥିବା ଏହି ରୋଗକୁ ରୋକିବାକୁ କ'ଣ ପଦକ୍ଷେପ ନିଆଯାଇଛି, ଏହାର ମୁକାବିଲା ନେଇ ରାଜ୍ୟ ସରକାରଙ୍କ ପକ୍ଷରୁ ଲୋକମାନଙ୍କୁ କେବେ ସଚେତନ କରାଯାଉଛି ତାକୁ ଅପେକ୍ଷା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରମୋଦଙ୍କ ସହ ଚିନ୍ମୟୀ ସାହୁଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।